ମତେ କହିଲା ଦାଇ ଦେ, ମତେ କହିଲା ଦାଇ ଦେ। ମୁଁ କହିଲି ମୁଁ ଦେଖିନି, ମୋର ପସନ୍ଦ ହେଲା। ମତେ କହିଲା ହଉ ତୁ ନୂଆ। ତମେ ରୁହ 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 ରୁହ। ଖାଲି ଶୁଣ, ଦିଟା ବୋଉ କଲା ପରେ ମୋ ମାର ଟେମ୍ପର ଦେଖୁଛୁ ନା? ଆମର ଦେଖୁଛୁ ଦିଟା ବୋଉ ଶୁଣ। ବାହାରିକି ଆସିଲା। ମୁଁ ଟେପର ଯେ କରୁଛି କରି ତାଙ୍କର କଣ କରିବି? ମା। ଏ ଭିଡିଓ ଏମିତି ଜାଗାରେ ପହଞ୍ଚିବା ଦରକାର, ଲୋକମାନେ ଜାଣିବା ଦରକାର ନା, ଦିଟା ନା, ବୋଉ ନା, ନା। ହେଲେ କୋଉ ଭଳିଆ ରହିବା ଟେମ୍ପର କଣ। ଟେମ୍ପର କେମିତି ହବା ଦରକାର। ମୁଁ ଦିଟା ବୋଉ କରିନେ, ମୁଁ ଦିଟା ବୋଉ କରିବି। ମୁଁ ଦିଟା ବୋଉକୁ ଦସ୍ୟ ମାନେ ଶୁଣ, ମୁଁ କଣ ତାକୁ ଚାବି ପକେଇ ମାରୁଛି, ପିଟୁଛି, କିଛି କରୁଛି? ଓ ତୁ ତ ଆଉ ଡ୍ରାମା କରୁଛୁ। ଆରେ ମା। ଦେଖଉଛି ବା ତାକୁ ଛାଡି। ହେ ଶୁଣ ମା, ତମେ ସାନ ବୋଉକୁ ଦେଖିନ ବାହାଘର କରୁଛ? କି ମୁଁ ପୁରା ଦେଖିନି ଫଟୋ। ଫଟୋରେ ଦେଖିଛ, ସତରେ ଦେଖିନ? ତତେ ଫେର କେଠି ଦେଖିଛି? ହଉ, ତମେ ଗୋଟେ ନିରାଟ ସତ୍ୟ କଥା କୁହ। ହଁ। ମାନେ ଏଇଟା ଗୋଟେ ମୋ ବଡ ହଁ, ପୁଅ ବୋଉ ତୋର କରୁଛୁ, ତାର ବୋଉ ମୋର କିଛି ବୋଉ ନା, ନା, ନାହିଁ, ମୋର ଛାଡ଼। ବୋଉ ନୁହେଁ। ମତେ କାହିଁ କିଛି କହେନି, ସେଇ ତମେ ଶ୍ୱଶୁର ସେଇ ଶାଶୁ ଦିଟା ସେଇ ବୋଉରୁ କୋଉ ବୋଉଟା ବର୍ତ୍ତମାନ ବେଶୀ ଭଲ? ନା ନା, ମୁଁ ସେ ଭଲ ଖରାପ, ମୋର ଖରାପ ହେଲେ ଭଲ, ଭଲ ହେଲେ ଭଲ, ଖରାପ ଭଲ। ମୁଁ ସେଟା ଭାବୁଛି କହିନି, ଖାଲି ସପଲେଟର କହିନି। ଏ ସକଟ ରାଇଟ କି ରାଇଟ କି ରାଇଟ? ଇଂଲିଶ ଗୋଟେ କହିଲେ କି ମା? ଇଂଲିଶ କହିଲେ। ଆଉ ଥରେ ମା କୁହ। ନା ନା, ମୁଁ ସକରେଟ ରେ ଓଡିଆ କଣ? ସକରେଟ ରେ ଓଡିଆ କଣ? ସକରେଟ ରେ ଓଡିଆ କଣ ମତେ କୁହ। ମତେ ଆଳେଇ ଭାବୁଛୁ? ଆଉ ତମେ କଣ? ଆଉ ତୁ ତ କହିଲୁ ଭଲ ଖରାପ ଟିକେ ଯିଏ କଥା। ଦେଖିବ ତମକୁ ପରୀକ୍ଷା ଆଳେଇ ନେଲୁ, ମତେ ପରୀକ୍ଷା ନେଲୁ। ମୁଁ ଆଳେଇ ବୋଲି ମତେ ଭାବୁଛୁ, ପରୀକ୍ଷା ନେଉଛୁ। ତାମାନେ ଭଲ ଖରାପ କାହାକୁ ତମକୁ କହିବି, ଭଲ ଯିଏ କହିବି ଦେଖିବ ଭଲ। ସେ ଆଳେଇ କହିବ। ତମେ ନାଇଁ ମାନେ କହିଲୁ, ତୁ ଭାରି ଚାଲାକରେ କହୁଛୁ, ଆଉ ଭାରି ଚାଲାକ କହୁଛୁ ତୁ। ମୁଁ କେତେ ଦେଖୁଛୁ ନା, ଏତେ ଚାଲାକ ତନୁ ପୁଅ। ତମେ ଯଦି ଆଳେଇ ନୁହେଁ, ତମ ସାନ ବୋଉକୁ ଭୂତ ନାଗିଲା, ତମେ କାହିଁକି ଛଡେଇ ପାଇଲନି? ହଁ ମା ଲୋ, ଭୂତ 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 ଚଢେଇ ନା ମଣିଷ ଚଢେଇ? ଭୂତ ଚଢେଇ। ମୁଁ ଗୋଟେ ମଣିଷ, ମୁଁ କଣ ଗୁଣିଆ ନା? ଭୂତକୁ ଭୂତ ନାଗିଲା, ଭୂତ ଛଡେଇ, ଗୁଣିଆ ଛଡେଇବ। ମୁଁ କଣ ଗୁଣିଆ ନା ତାକୁ ଛଡେଇବି? ତମେ କଥା ବଡ ବଡ କହୁଛ, ମୁଁ ସବୁ ହଁ, ତୁ ଜାଣିଛି। ଛଡେଇ। ତମ କତିକି ଗୁରୁ ଆସୁଛି, ତମ କତିକି ଠାକୁର ଆସୁଛନ୍ତି। ଗୁରୁ ଆସୁଛି, ଗୁରୁ ଆସୁଛି ଜ୍ଞାନ ଦେଇତେ। ଏ ଭୂତ ଫୂତ ଗୋଟେ କରି କରିବ ନା, ସେ ଗୁରୁ ଜ୍ଞାନ ଦବ, ତାକୁ ଜ୍ଞାନ ଦେଇକି ଯିବ। ଡାକିନି ତାକୁ ଜ୍ଞାନ ଦବ, ସେ ଜ୍ଞାନ ଜ୍ଞାନ ଦଉ ଦେବ। ଦିଟା ବୋଉ ବାହା କଲାଣି, ଜ୍ଞାନ କାହିଁକି ଦଉନ? ସେ କହେ, ଗୁରୁ କହିଲା ସେ ମାନୁନାହାନ୍ତି, ମାନିଏନି। ସେ ଗୁରୁ କହୁନୁ ତାଙ୍କର ନା, ସେ କହିଲା, ସେ ଗୁରୁ କହୁଛି ଆଗେ ମୁଁ ଏନି ପ୍ରଥମ ଗୁରୁ, ସେ ଦ୍ୱିତୀୟ ଗୁରୁ। ଛାଡି ସେ ଗୁରୁ କହିଲା ମୁଁ ଏ ଫାଲତୁ କଥା ଭିଡିଓ କରି ଲାଭ ନାହିଁ, ଛାଡି ଦିଅ। ଆ ଏ ଦେଖ, ହେଇଲେ ପୁଅ ଯେମିତି ହିତ କଥା କହିନି, ମାନେ ନାଇକି ନାଗିଗଲା ସେଇଠି କହିଲୁନି। ହଁ, ତୁ ଆଗେ ଗୁରୁ। କୋଉଠି ଲାଗି ତମ ନାଇର କାଇଁ ନାଗି? ନାଇର ନାଗିଗଲା ପରେ ମୁଁ ଯେମିତି କହିଲି ଆଗେ ମୁଁ ଗୁରୁ ନା। ହଁ। ନା ନା, ତୁ ଏଇଠି ଆଗେ ମୁଁ ଗୁରୁ ନା ତୁ ଗୁରୁ? ଏଇ। ତାହେଲେ ମିଟୁ ସେଇ କ୍ୱେଶ୍ଚନ କନି। ଆଇଲୁ। ମୁଁ ସେଇ କଥା କ୍ୱେଶ୍ଚନ କନି, ମୁଁ ଆଗେ ନା ତୁ ଆଗେ? କଣ ମୁଁ ଆଗେ ମୋ କତିକି ଆସିବ, ତୋ କତିକି ନୁହେଁ। କିଏ ମୋ ମୁଁ ପରେ ଆଗେ, ତୁ। ତୁ ଆଗେ କିଏ? ସବୁ ଆତ୍ମା ତ ସମାନ। ନା ନା, ଗୋଟେ କଥାକୁ ସବୁ ଆତ୍ମା ଏଠି ସମାନ ସୃଷ୍ଟିରେ। କଥା କହିବ ଇଏ ବୟସଟା ମତେ। ଖାଲି ବଡ, ତୁ ଆଗରୁ ଆଇଛୁ। ହଁ, ଆଗରୁ ପଛରୁ ନୁହେଁ। ତୁ ମୁଁ ଆଗରୁ ଆସି ନିଜକୁ କଣଟା କରି ପକେଇଛୁ? ଶୁଣ, ନିଜକୁ କେବେ ମୁଁ ବଡ ବୋଲି କହିମିନି। ହଁ? କହୁନି କି କହିମିନି, କିନ୍ତୁ ଗୁରୁ ଯିଏ ଏଠି ଜନ୍ମଦାତା ସେ ନିଜ ବଡ ନିଜ ଆତ୍ମାଟା ସବୁବେଳେ ଆଉ ବଡ ତମେ ଯେ ହେଇଥାଏ। କହିବ ଶରୀର ମୋର ବଡ ମୁଁ କହିଲି ଶରୀର ମୋର ବଡ ହେଇଥାଏ। ରାଗର କଥାକୁ ପାଟିରେ ବାହାରି ଯାଉଛି। ମୋର କିନ୍ତୁ ପ୍ରକୃତରେ ମୋର ବୋଲି କିଏ କିଛି ନାହିଁ। ମୋର ଏ ଜୀବନ ଏଇ ସବୁ ତାର। ହାତ ପୋଡିଯିବ। ଏ ବେଶୀ ଗରମ କରନି। ଏଇନା ଟିକେ ବାହାରି ଆଇଲା ମତେ କଥା କହିତେ। ପଳେଇଲ ନା କଣ? ମୁଁ ଗାଧେଇବି ବାବା, ମୁଁ ଗାଧେଇବି, ମୋ କାମ କରିବି, ମୋ କାମ କିଏ କରିବ? ମତେ ଗାଧେଇ ଦବୁ ନା? ଆଉ ଟିକେ କଣ କହିଥିଲେ ଭଲ ନା। ଲାଗିଥାନ୍ତା। ନା, ମୁଁ ଯଦି ଆଉ ତମ ଟିକେ କହିବା ରହିବି, ଷ୍ଟାଇଲ ଟା ବଢିଆ ମତେ ଲାଗୁଛି। ଗାଧେଇ ଦବୁ, ଗାଧେଇ ଦେଇ ସାରିନେ ମୁଁ ଜାଣିବି ଭଲ। ମୁଁ ଏଇନା ଗାଧେଇବି, ମୁଁ ମୋ ଗାଣ୍ଡରେ ଝାଡ଼ କରିମି, ଏ ସବୁ କାମ କିଏ କରିବ? ଆଉ ତମ ବୋଉ ସରସ୍ୱତୀ ସକାଳୁ କିଛି ଖାଇଛନ୍ ନା? ମୁଁ ଜାଣିନି। ସରସ୍ୱତୀ କି ପକେଇଲ କ୍ୟାମେରାଟା। ଫୋକସ କର। ଏ ସରସ୍ୱତୀ ମା, ତମେ ଖାଇଛ? ତୋତେ ଚାରି ମାନେ ମା ପଳେଇଆ। ସେ ଠାକୁର ହେଇଯାଇଛି। ଆମ ସାନ ବୋଉଙ୍କ ନାଁ ହଉଛି ସରସ୍ୱତୀ। ଶାଶୁ ମା ଠାକୁର। ଦେଇଛନ୍ତି, ଆମ ଶାଶୁ ମା ଦେଇଛନ୍ତି ତାଙ୍କ ନାଁ। ସରସ୍ୱତୀ। ମୁଁ ଦେଇଛି ଠାକୁର, ତମେ କଣ ଦେଇଛ? ସୋନାଲି। ସୋନାଲି। ତାଙ୍କ ସ୍ୱାମୀ କଣ ଦେଇଛନ୍ତି? ଗେଲୁ ଧନ କୁଚୁ ଗୋଟେ କଣ ଡାକୁଥିବ। ତୋତେ କାହିଁ ଡାକୁନି କିଛି, ମୁଁ ଶୁଣିତେ ପାଇ। ହଇୟ ହଇୟ। ହଇଗଲା। ହଇୟ କୁଆଡେ ଗଲ? କହିଛି, ଶୁଣିଛୁ? ମୁଁ ଶୁଣିଛି। କୁଆଡେ ଗଲ? ସେ ତାହେଲେ କହିଥିବ, ମୁଁ ଜାଣେ ମୁଁ ଏପର୍ଯ୍ୟନ୍ତ ତାଙ୍କର ଦିଆ ହେଇଛି, ତାଙ୍କ ସ୍ୱାମୀ ଦେଇଛନ୍ତି କୁଆଡେ ଗଲ। ଇଏ କଣ ଜାଣିନି, ମୁଁ ଜାଣିନି। ତୁ ତୋର ଜାଣିଛୁ, ମୁଁ ତ ଏତେ ପର୍ଯ୍ୟନ୍ତ ମୋ କାନରେ ପଡିନି କି ଶୁଣିନି। ସେଟା ଶୁଣିନି ମୋ ଏଇଟା ତିନିଟା ନା ମୋ ଚାରିଟା ନା ବର୍ତ୍ତମାନ ଚାଲିଛି। ମୋ ପ୍ରଥମେ ମତେ ଗର୍ଭଧାରଣୀ ମୋ ମା ଦେଇଛନ୍ତି ତାଙ୍କ ନାଁ। ଗର୍ଭଧାରିଣୀ, ଗର୍ଭଧାରିଣୀ। ସରସ୍ୱତୀ। ତାପରେ ମତେ ତାପରେ ଜନ୍ମ କରିଥିବାରୁ ମୁଁ ଭାବିଚିନ୍ତି ଯଦି ସରସ୍ୱତୀ ଦେଲେ, ମୁଁ ଆଉ କିଛି ନାଁ ନ ପାଇକି ମୁଁ ଦେଇଦେଲି ଠାକୁରାଣୀ। ହେଲା ଦୁଇ ନମ୍ବର ନା ମୋ ଠାକୁରାଣୀ ନା କିଏ ତୁ ଠାକୁରାଣୀ? ମୋ ସ୍ତ୍ରୀ ମୋ ନାଁ ମାମାଲି ବୋଲି ମୁଁ ମାମାଲି ଦେଇଦେଲି। ବୋଲିକି ସେ ସେଠୁ କହିଲେ ନା, ମୋ ନାଁ ଯେତେବେଳେ ମାମାଲି ଦିଆ ହେଇଛି, ମୁଁ ତା ନାଁ ସୋନାଲି ଦେଇ ଦଉଛି। ଗଲା ତିନି ନମ୍ବର ନାଁ। ତାଙ୍କ ସ୍ୱାମୀ ଯେତେବେଳେ ଏତେ ତାଙ୍କୁ ଭଲ ପାଇକି ପ୍ରେମରେ ତାଙ୍କୁ ବିବାହ କରିଥିଲେ, ଅତି ଆଲିଙ୍ଗନରେ ନାଁଟେ ଦଉଛନ୍ତି, ହଇଓ କୁଆଡେ ଗଲ। ବୁଝିଲେ କି ନାଇଁ? ଏମିତି ଆମର ଚାଲିଛି ବର୍ତ୍ତମାନ। ଯାହା ବି ହଉ, ଆମର ତିନୋଟି ନାଁ ଭିତରୁ କୋଉ ନାଁଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ମତାମତ ଦେବେ। ଆମେ ରହିଲୁ, ଜୟ ଜଗନ୍ନାଥ। ଆମ ପରିବାର ଡ୍ରାମାଟି କେମିତି ଆପଣଙ୍କୁ ଲାଗିଲା, ମତାମତ ଜଣେଇକି ଆମକୁ ଟିକେ କମେଣ୍ଟ ସେୟାର କରିବେ। ହଁ ଭାଇ। ହଉ। ଜୟ ଜଗନ୍ନାଥ। ଜୟ ସେ ଜଗନ୍ନାଥ। ନନା ଆଉ କିଛି କହୁଛି ନା?